ଆଜିର ମୁଖ୍ୟ ଆକର୍ଷଣ ମଧ୍ୟ ରାବଣ ପୋଡ଼ି ଘଟିବ ନିହାତି ଦେଖନ୍ତୁ, ଯେପରି ଦଶହରା ଆସିଲେ ରାବଣ ପୋଡ଼ି କଥା ମଧ୍ୟ ମନେ ପଡ଼େ। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା, କିନ୍ତୁ ଏବେ ଏହି ଏହି ବର୍ଷ ଯେଉଁ ଯେଉଁ ରହିଛି କି ଏହି ବର୍ଷ କଟକଣା ମୁକ୍ତ ମଧ୍ୟରେ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ କରୁଛନ୍ତି। ଆମ ସହ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜ୍ଞା, 2 ବର୍ଷ ମଧ୍ୟରେ କୋଭିଡ଼ କଟକଣା ରହିଥିଲା, ଏ ବର୍ଷ କୋଭିଡ଼ କଟକଣା ମୁକ୍ତ ରହିଛି। ବର୍ଷା ମଧ୍ୟ ସକାଳୁ ନିହାତି ଭାବରେ କିଛି ହୋଇଥିଲା। ଆପଣ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ନିହାତି ଭାବରେ ଆପଣ ଭାବୁଛନ୍ତି କି ବର୍ଷା ବାଧକ ସାଜିବ ବୋଲି? ଏବେ ତ 2 ବର୍ଷ ପରେ ମାଆଙ୍କର ପୂଜା ହେଇଥିବାରୁ କେବେ ବର୍ଷା ବାଧକ ସାହାଯ୍ୟ ମାନେ ଦର୍ଶାଳୁଙ୍କ ପାଇଁ ଏତେ ମାତ୍ରାରେ ଭିଡ଼ ହେଉଛି, ବର୍ଷାରେ ମଧ୍ୟ ଦେଖୁଛନ୍ତି ଏତେ ମାତ୍ରାରେ ଭିଡ଼ ରହୁଛି ଲୋକ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ଦଶହରାର ଆଜିର ଶେଷ ଦିନ, ଏଥିରେ ମାଆଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ରହୁଅଛି, ବହୁତ ଉତ୍ସାହ ମନରେ ଦେଖିବା ପାଇଁ। ବର୍ଷାରେ ବହୁତ ଦୂର ଦୂରରୁ ବି ଆସୁଛନ୍ତି ଲୋକମାନେ ଦେଖିବାକୁ ମାଆଙ୍କ ପାଖରେ, ଏତେବେଳେ ସମସ୍ତଙ୍କୁ ଭଲରେ ରଖିଥାନ୍ତି। ଆପଣ ମାଆଙ୍କୁ କ'ଣ ମାଗୁଛନ୍ତି? ମାଗିବୁ କ'ଣ, ସେ ତ ସବୁ ମନ ଜାଣିକି ଦେଉଛନ୍ତି, ତାଙ୍କୁ ମାଗିବୁ ବା କ'ଣ, ସବୁ ସେ ଯାଇକି ଜାଣୁଛନ୍ତି ସବୁ। ନିହାତି ଭାବେ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ସମସ୍ତେ ମନରେ ଉତ୍ସାହ ଭରି ରହିଛି, ନିହାତି 2 ବର୍ଷ ଯେଉଁ କୋଭିଡ଼ କଟକଣା ରହିଥିଲା, କୋଭିଡ଼ କଟକଣା ପରେ ଆଜି ଯେଉଁ ନିହାତି ଯେଉଁ ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ଘଟିଛି। ଆଜି ଦଶହରାରେ ସବୁ ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଦର୍ଶନ କରୁଛନ୍ତି, ନିହାତି ଟ୍ୱିନ୍ ସିଟ୍ ମଣ୍ଡପରେ ମାଆଙ୍କର ଦର୍ଶନ କରୁଛନ୍ତି। ଆଜି ଯେହେତୁ ଶେଷ ଦର୍ଶନ ରହିଛି, ସେଥିପାଇଁ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି ମଣ୍ଡପ ମଧ୍ୟକୁ, ଏବଂ ସେମାନେ ମଧ୍ୟ ମନ ଭରି ମାଆଙ୍କର ଦର୍ଶନ କରୁଛନ୍ତି। ଆଜିର ମୁଖ୍ୟ ଆକର୍ଷଣ ମଧ୍ୟ ରାବଣ ପୋଡ଼ି ଘଟିବ, ନିହାତି ଦେଖନ୍ତୁ, ଯେପରି ଦଶହରା ଆସିଲେ ରାବଣ ପୋଡ଼ି କଥା ମଧ୍ୟ ମନେ ପଡ଼େ। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା, କିନ୍ତୁ ଏବେ ଏହି ଏହି ବର୍ଷ ଯେଉଁ ଯେଉଁ ରହିଛି କି ଏହି ବର୍ଷ କଟକଣା ମୁକ୍ତ ମଧ୍ୟରେ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ କରୁଛନ୍ତି। ଆମ ସହ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜ୍ଞା, 2 ବର୍ଷ ମଧ୍ୟରେ କୋଭିଡ଼ କଟକଣା ରହିଥିଲା, ଏ ବର୍ଷ କୋଭିଡ଼ କଟକଣା ମୁକ୍ତ ରହିଛି। ବର୍ଷା ମଧ୍ୟ ସକାଳୁ ନିହାତି ଭାବରେ କିଛି ହୋଇଥିଲା। ଆପଣ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ନିହାତି ଭାବରେ ଆପଣ ଭାବୁଛନ୍ତି କି ବର୍ଷା ବାଧକ ସାଜିବ ବୋଲି? ଏବେ ତ 2 ବର୍ଷ ପରେ ମାଆଙ୍କର ପୂଜା ହେଇଥିବାରୁ କେବେ ବର୍ଷା ବାଧକ ସାହାଯ୍ୟ ମାନେ ଦର୍ଶାଳୁଙ୍କ ପାଇଁ ଏତେ ମାତ୍ରାରେ ଭିଡ଼ ହେଉଛି, ବର୍ଷାରେ ମଧ୍ୟ ଦେଖୁଛନ୍ତି ଏତେ ମାତ୍ରାରେ ଭିଡ଼ ରହୁଛି ଲୋକ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ଦଶହରାର ଆଜିର ଶେଷ ଦିନ, ଏଥିରେ ମାଆଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ରହୁଅଛି, ବହୁତ ଉତ୍ସାହ ମନରେ ଦେଖିବା ପାଇଁ। ବର୍ଷାରେ ବହୁତ ଦୂର ଦୂରରୁ ବି ଆସୁଛନ୍ତି ଲୋକମାନେ ଦେଖିବାକୁ ମାଆଙ୍କ ପାଖରେ, ଏତେବେଳେ ସମସ୍ତଙ୍କୁ ଭଲରେ ରଖିଥାନ୍ତି। ଆପଣ ମାଆଙ୍କୁ କ'ଣ ମାଗୁଛନ୍ତି? ମାଗିବୁ କ'ଣ, ସେ ତ ସବୁ ମନ ଜାଣିକି ଦେଉଛନ୍ତି, ତାଙ୍କୁ ମାଗିବୁ ବା କ'ଣ, ସବୁ ସେ ଯାଇକି ଜାଣୁଛନ୍ତି ସବୁ। ନିହାତି ଭାବେ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ସମସ୍ତେ ମନରେ ଉତ୍ସାହ ଭରି ରହିଛି, ନିହାତି 2 ବର୍ଷ ଯେଉଁ କୋଭିଡ଼ କଟକଣା ରହିଥିଲା, କୋଭିଡ଼ କଟକଣା ପରେ ଆଜି ଯେଉଁ ନିହାତି ଯେଉଁ ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ଘଟିଛି। ଆଜି ଦଶହରାରେ ସବୁ ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଦର୍ଶନ କରୁଛନ୍ତି, ନିହାତି ଟ୍ୱିନ୍ ସିଟ୍ ମଣ୍ଡପରେ ମାଆଙ୍କର ଦର୍ଶନ କରୁଛନ୍ତି। ଆଜି ଯେହେତୁ ଶେଷ ଦର୍ଶନ ରହିଛି, ସେଥିପାଇଁ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି ମଣ୍ଡପ ମଧ୍ୟକୁ, ଏବଂ ସେମାନେ ମଧ୍ୟ ମନଭରି ମାଆଙ୍କର ଦର୍ଶନ କରୁଛନ୍ତି।